ସାଙ୍ଗମାନେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଏବେ ଆସି ଆପଣଙ୍କ ସାମ୍ନାରେ ପହଞ୍ଚି ଯାଇଛି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଶ୍ରୀ ଶ୍ୟାମ ବାବା, ହରେ କା ସାହାରା ଶ୍ୟାମ ବାବା ହମାରା। ସାଙ୍ଗମାନେ ଆପଣମାନଙ୍କର କୋଶ୍ଚିନ୍ ଥିଲା ପୂର୍ବ ଭିଡ଼ିଓରେ, ଆପଣ ଦିଦି ଆପଣ ଯେଉଁ ଦୁଇଟା ଘଡ଼ି ଆଣିଥିଲେ ସେ ଘଡ଼ିରେ କେତେ ଟଙ୍କା ହେଇଥିଲା। ପ୍ରାୟ ସବୁ ଭାଇ ଭଉଣୀମାନଙ୍କର କୋଶ୍ଚିନ୍ ଥିଲା ଘଡ଼ିରେ କେତେ ଟଙ୍କା ହେଇଥିଲା ଆମକୁ ଜଣାନ୍ତୁ। ମୁଁ କହିଥିଲି ପୂର୍ବ ଭିଡ଼ିଓରେ ହଁ ମୁଁ ଜଣେଇବି, ତ ଏବେ ସେଇଦିନ ଆସିଯାଇଛି ଜଣେଇବାର। ଦେଖନ୍ତୁ ମୁଁ ଏଇ ଯେଉଁ ଦୁଇଟା ଘଡ଼ି ଭାଙ୍ଗିଥିଲି, ଏଇ ଘଡ଼ିରେ ହେଇଥିଲା ମୋର 18,000, ଏଇ ଘଡ଼ିରେ ହେଇଥିଲା 15,000, ତ ଏଇ ଦୁଇଟା ଘଡ଼ିରେ ମୋର 33,000 ହେଇଥିଲା। ତ ସାଙ୍ଗମାନେ ଆଉ ଯେଉଁ ନେକ୍ସଟ 8ଟା ଘଡ଼ି ଅଛି ମୁଁ ତାକୁ ଏବେ ଭାଙ୍ଗି ନାହିଁ। ମୁଁ ମୋ ଯେଉଁ ଡ୍ରିମ୍ ରଖିଥିଲି କାର୍ କିଣିବା ପାଇଁ, ସେଇ ଡ୍ରିମ୍ ପାଇଁ ମୁଁ ସେଇଟା ରଖିଦେଇଛି। ଯେହେତୁ ପିଲାମାନେ ଏଇଟା ଭାଙ୍ଗି ଦେଇଥିଲେ, ଦେଖନ୍ତୁ ମୁଁ ଆକୁ ଅଠା ପେଷ୍ଟ କରିକି ପୁଣି ଜଏନ୍ କରିଦେଇକି ପୁଣି ସେଇ ପଇସା ସବୁ ଘଡ଼ିରେ ପୁରେଇଦେବି, ତାକୁ ରଖିଦେବି। ନେକ୍ସଟ ଇୟର୍ ଯେଉଁ ମୋ ଡ୍ରିମ୍ ରଖିଛି ମୁଁ ସେଇ ଡ୍ରିମ୍ଟାକୁ ସଫଳ କରିବା ପାଇଁ ଚେଷ୍ଟା କରିବି। ଦେଖାଯାଉ, ସେଟା ଭଗବାନଙ୍କ ହାତରେ କଥା। ଆଉ ଆପଣମାନେ ତ ଜାଣିଲେ ଏଇଟା ଦୁଇଟା ଘଡ଼ିରେ ମୋର 33,000 ହେଇଥିଲା। ନା ଆଉ କିଛି ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଶ୍ରୀ ରାମ।